ଆଜି ଆମେ ଦେଖିବା ପୂର୍ଣ୍ଣାଙ୍କ ସମ୍ବନ୍ଧିତ କିଛି ମିଥ୍ୟା ଧାରଣା ଗୁଡ଼ିକୁ ମିଥ୍ୟା ଧାରଣା ଏକ ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣାଙ୍କ ଅଟେ ଅନେକ ଥର ଏହି ମିଥ୍ୟା ଧାରଣା ହୋଇଯାଏ ଯେ କେବଳ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ହିଁ ପୂର୍ଣ୍ଣାଙ୍କ କୁହାଯାଏ ଏହି ଧାରଣା ସହିତ ବିକଳ୍ପ ଏକ ଏହି ଭୁଲ ଉତ୍ତର ଦିଆଯାଏ ସେହିପରି ପୂର୍ଣ୍ଣାଙ୍କର ସମୂହରେ ଧନାତ୍ମକ ସଂଖ୍ୟା ଗୁଡ଼ିକ ଏବଂ ଋଣାତ୍ମକ ସଂଖ୍ୟା ଗୁଡ଼ିକ ଅଛି ବୋଲି ଆମେ ଜାଣିଛେ କିନ୍ତୁ ଏହି ମିଥ୍ୟା ଧାରଣା ହୋଇଥାଏ ଯେ ଏହି ସମୂହରେ ଶୂନ ନାହିଁ ଏବଂ ବିକଳ୍ପ ଦୁଇ ଏହି ଭୁଲ ଉତ୍ତର ଦିଆଯାଏ ସଠିକ ଧାରଣା ହେଉଛି ଯେ ପୂର୍ଣ୍ଣାଙ୍କର ସମୂହ ସମସ୍ତ ଋଣାତ୍ମକ ସଂଖ୍ୟା ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ଶୂନକୁ ମିଶାଇ ହୋଇଥାଏ ତେଣୁ ସଠିକ ଉତ୍ତର ହେଉଛି ବିକଳ୍ପ ତିନି ମିଥ୍ୟା ଧରଣା ଦୁଇ ପ୍ରାକୃତିକ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଏବଂ ପୂର୍ଣ୍ଣାଙ୍କ ଗୁଡ଼ିକ ମଧ୍ୟରେ ସଠିକ ସମ୍ବନ୍ଧ କେଉଁ ଆକୃତି ଦ୍ୱାରା ବ୍ୟକ୍ତ ହୋଇଥାଏ ଅନେକ ଥର ପ୍ରାକୃତିକ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଏବଂ ପୂର୍ଣ୍ଣାଙ୍କର ନାମରେ ଦ୍ୱନ୍ଦ୍ୱ ଉପୁଜୁଥିବା ଯୋଗୁଁ ଏଗୁଡ଼ିକ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାରେ କଷ୍ଟ ହୋଇଥାଏ ଏହି କାରଣରୁ ବିକଳ୍ପ ଏକ କିମ୍ବା ବିକଳ୍ପ ଦୁଇ ଏହି ଭୁଲ ଉତ୍ତର ଦିଆଯାଏ ସଠିକ ଧାରଣା ହେଉଛି ଯେ ପ୍ରାକୃତିକ ସଂଖ୍ୟା ଗୁଡ଼ିକ ଏକ ଠାରୁ ଆରମ୍ଭ କରି ଅନନ୍ତ ପର୍ଯ୍ୟନ୍ତ ହୋଇଥାଏ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସମୂହ ପ୍ରାକୃତିକ ସଂଖ୍ୟା ଗୁଡ଼ିକର ସମୂହରେ ଶୂନ ରଖିବା ଦ୍ଵାରା ହୋଇଥାଏ ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସମୂହରେ ପ୍ରାକୃତିକ ସଂଖ୍ୟା ମଧ୍ୟ ଆସେ ସେହିପରି ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ସହିତ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ରଖିବା ଦ୍ବାରା ପୂର୍ଣ୍ଣାଙ୍କର ସମୂହ ହୋଇଥାଏ ଅର୍ଥାତ୍ ପୂର୍ଣ୍ଣାଙ୍କର ସମୂହରେ ସମସ୍ତ ପୂର୍ଣ୍ଣ ସଂଖ୍ୟା ଏବଂ ସମସ୍ତ ପ୍ରାକୃତିକ ସଂଖ୍ୟା ଗୁଡ଼ିକ ମଧ୍ୟ ଆସେ ଏହି ଧାରଣା ସହିତ ବିକଳ୍ପ ତିନି ସଠିକ ଉତ୍ତର ଅଟେ ଏହି ପ୍ରକାରେ ଆଜି ଆମେ ଦେଖିଲେ ପୂର୍ଣ୍ଣାଙ୍କ ସମ୍ବନ୍ଧିତ କିଛି ମିଥ୍ୟା ଧାରଣା ଗୁଡିକ